ଖୁସି ଅଛି। ଯେହେତୁ ମୁଁ ଜଣେ ଛୋଟ ଲେଖିକା ହିସାବରେ କହିବି, ଲେଖାଲେଖି କରୁଛି। ମୁଁ ଯେତେବେଳେ ଦିଲ୍ଲୀ ଆସିଲି, ମୋତେ ଭଲ ଲାଗୁନଥିଲା ଦିଲ୍ଲୀ। କାହିଁକି ନା ଯେହେତୁ ମୁଁ ଓଡ଼ିଆ ଝିଅ, ଓଡ଼ିଆ ବୋହୂ, ତେଣୁ ମୁଁ ଯେତେବେଳେ ଆସିଲି ଆଉ ଲେଖାଲେଖି ଯେତେବେଳେ କରୁଥିଲି, ମୋତେ ଲାଗୁଥିଲା କି ମୁଁ ଦିଲ୍ଲୀ ଆସି କିଛି ଭୁଲ କରିଦେଲି। କାହିଁକି ନା ମୋ ଲେଖାକୁ ଏଠି କେତେ ଜଣ ବା ପଢ଼ିବେ, କିଏ ବା ବୁଝିବେ? ତେଣୁ ବୋଧେ ବଣର ମଲ୍ଲି ବଣରେ ଫୁଟି ଝଡ଼ିଯିବ, ମୁଁ ସେୟା ଭାବିଲି। ଆଜିର କାର୍ଯ୍ୟକ୍ରମ ମୁଁ ଜାଣିନଥିଲି କ'ଣ ଆକ୍ଚୁଆଲି ଏଠିରେ ଥିଲା, ମାନେ ଏଠି ହଉଥିଲା। ଯେତେବେଳେ ଆମର କାକା ଯାଇ କହିଲେ କି ଏମିତି ଗୋଟେ କାର୍ଯ୍ୟକ୍ରମ ଅଛି ଆଉ ଯିବା ପାଇଁ ପଡ଼ିବ, କହିଲି ଠିକ୍ ଅଛି। ଆସିଲି। ଯେତେବେଳେ ଓଡ଼ିଆରେ ଲେଖା ହେଇଥିଲା ଓଡ଼ିଆ ଭିଜନ ବୋଲି, ମୁଁ ସେତେବେଳେ ଟିକେ ଗର୍ବ କଲି ନିଜକୁ ଯେ ହଁ, ମୁଁ ଓଡ଼ିଆ। କାହିଁକି ନା ମୁଁ ଓଡ଼ିଶାରୁ ଆସି ଯେତେବେଳେ ଭାବିଲି କି ଦିଲ୍ଲୀରେ ଏମିତି କିଛି ନାହିଁ, କେହି ଓଡ଼ିଆ ନଥିବେ କି ଓଡ଼ିଆ ଭାଷା ପ୍ରତି ଏତେ ଗୁରୁତ୍ୱ ନଥିବ, ତେଣୁ ଯେତେବେଳେ ଦେଖିଲି ଓଡ଼ିଆ ଲେଖା ହେଇଛି ବୋଲି, ସେତେବେଳେ ମୁଁ କହିଲି ନାଇଁ। ଏବେ ଜଣାଗଲା କି ଆପଣମାନଙ୍କ ସହ ମିଶି, ଆପଣମାନଙ୍କ କଥା ଶୁଣି ଜଣାପଡ଼ିଲେ କି ବୋଧେ ମୋ ସହ ବି ଆପଣମାନେ ସେମିତି ସହମତ ହେବେ କି ଯେ ମୋର ଯେଉଁ ପ୍ରଚେଷ୍ଟା ଲେଖିବା ପାଇଁ, ଓଡ଼ିଆ ଭାଷାକୁ ଯେମିତି ଆଗକୁ ନେବା ପାଇଁ, ଆପଣମାନେ ନିହାତି ସହଯୋଗ କରିବେ ବୋଲି ଆଶା ଓ ବିଶ୍ୱାସ। ଯେମିତି ସମସ୍ତେ କହିଗଲେ, ଯେଉଁ ମା ମାନଙ୍କ କଥା ବି କହିଲେ କି ଛୁଆ ମାନେ ପିଲାମାନଙ୍କୁ ସଂସ୍କାର ଦେବା, ଏଇଟା କରିବା, ସେଟା କରିବା, ସବୁ କିଛି କହିଲେ। ବହୁତ ଘରେ ଅଛନ୍ତି, କୁହନ୍ତି କି ଆମ ପିଲା ଦିଲ୍ଲୀରେ ପଢୁଛନ୍ତି, ସେମାନଙ୍କୁ ହିନ୍ଦୀରେ କଥାବାର୍ତ୍ତା କର ସେମାନଙ୍କ ସହ। କାହିଁକି ନା ହିନ୍ଦୀ କହିଲେ ସେମାନେ ସାଙ୍ଗସାଥି ମାନଙ୍କ ସହ ମିଶି ପାରିବେ, ସେମାନଙ୍କ ସହ ଭଲ କଥା ହେଇପାରିବେ, ତେଣୁ ହିନ୍ଦୀରେ କଥା କୁହ। ଆମେ ଦିଲ୍ଲୀ ଆଣିଛେ ଛୁଆକୁ ହିନ୍ଦୀରେ ପଢେଇବା ପାଇଁ, ସେଟା ତାଙ୍କର ସ୍କୁଲରେ ସେଟା ତାଙ୍କର ଦିଆଯିବ ଶିକ୍ଷା। କିନ୍ତୁ ଆମେ ଯୋଉଠୁ ଆସିଛେ, ସେଇଟାକୁ ବି ଆମେ ଭୁଲିବାନି। ଯୋଉ ଆମେ ଯୋଉ ଓଡ଼ିଆ, ଓଡ଼ିଶା ଭାଷା, ଓଡ଼ିଆ ଭାଷାକୁ ନେଇ ଗର୍ବ କରି ଆମେ ଆସିଛେ, ସେଇଟାକୁ ଭୁଲିବା କଥା ନୁହଁ। ପିଲାମାନେ ଦିଲ୍ଲୀରେ ହିଁ କଥା ହେବେ ବା ଦିଲ୍ଲୀରେ ରହି ହିନ୍ଦୀରେ କଥା ହେବେ, କିନ୍ତୁ ଆମେ ଯୋଉ ଘରେ ରହି ସେମାନଙ୍କୁ ଓଡ଼ିଆ ଭାଷା ଶିଖେଇବା ନିହାତି ଆବଶ୍ୟକ। ତେଣୁ ବେଶୀ କିଛି ସମୟ ନେବିନି। ବାସ୍, ମୋର ଗୋଟେ ଛୋଟ କବିତାଟେ ମୁଁ ସମସ୍ତଙ୍କୁ ଶୁଣାଇବା ପାଇଁ ଚାହିଁବି, ଯେହେତୁ ସେଟା ନାରୀମାନଙ୍କ ଉପରେ। ନାରୀ। ନାରୀ ମାତା ରୂପେ ବରେଣ୍ୟା, ଦୁହିତା ଭାବେ ଗଣ୍ୟା, ଭଗିନୀ ନାମେ ଧନ୍ୟା, କନ୍ୟା ସେ ଯେ ଅନନ୍ୟା। କେବେ ସେ ପ୍ରିୟା, ଅଜଣା ତା ମାୟା, ସମୟ କ୍ରମେ ହୋଇଯାଏ ସେ ଜାୟା। ଶକ୍ତି ସ୍ୱରୂପା, ବିଶ୍ୱରୂପା, ଅନ୍ୟତା ମହିମା, ସୃଷ୍ଟିକାରିଣୀ ଜନନୀ, ତା ତ୍ୟାଗର ନାହିଁ କଳନା। କାତ୍ୟାୟନୀ ବସୁଧା ସେ କେବେ ପୁଣି ନାରାୟଣୀ। ନାରୀ ସଶକ୍ତିକରଣ ଅର୍ଥ କିନ୍ତୁ ମୁଁ ବୁଝିପାରେନି। ସୁରକ୍ଷିତ ହେଉ ପ୍ରଥମେ ତା ଜୀବନ କାହାଣୀ, ତେବେ ସିନା ବିବେଚିତା ହେବ ଅଭୟଦାୟିନୀ। ଏ ଧରାର ସର୍ବୋତ୍ତମ ସୃଷ୍ଟି କିନ୍ତୁ ଲଭିଲା ସୁନାମ, ଦୁଇ କୂଳେ ଅର୍ଜିବ ଯଶ ଖ୍ୟାତି ଯେଣୁ ଦୁହିତା ନାମ। ଧନ୍ୟ ନାରୀ ଶକ୍ତି, ଥାଉ ତାର ଏକାଗ୍ରତା, ନମସ୍ୟ ସେ ଯୁଗେ ଯୁଗେ, ସେ ପୁଣି ଅପରାଜିତା। ଧନ୍ୟବାଦ।